ନମସ୍କାର, ଆପଣମାନେ ଦେଖୁଛନ୍ତି ଓମ୍ ନ୍ୟୁଜ୍। ଆସନ୍ତୁ ଦେଖିବା ଆଜିର ଓଡ଼ିଶାର ପାଣିପାଗ ଖବର। ଆଜି ଓଡ଼ିଶାର 18ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ଓଡ଼ିଶା ରାଜ୍ୟ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାଗୁଡ଼ିକ ହେଲା ଗଜପତି, କନ୍ଧମାଳ, କଟକ, ପୁରୀ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ବରଗଡ଼, ରାୟଗଡ଼ା ଓ କଳାହାଣ୍ଡି। ଆଜି ବିକାଶ ଶୀତଳ ବାତାବରଣ ରହିବ। କିଛି ଜିଲ୍ଲାରେ ରାତ୍ରିରେ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ସେଥିପ୍ରତି ଉପରୋକ୍ତ ଜିଲ୍ଲାବାସୀଙ୍କୁ ସତର୍କ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ଏପରି ଆଇଏମ୍ଡି କହୁଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିପାରେ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଏମିତି ଅପଡ଼େଟ୍ ପାଇବା ପାଇଁ ଆପଣ ଓମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଏମିତି ଭିଡ଼ିଓରେ। ଧନ୍ୟବାଦ।